ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଫିସ ସମ୍ମୁଖରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ହେମନ୍ତ କୁମାର ମହନ୍ତ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବିଶ୍ୱାଳ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପ୍ରଶାସନ ପକ୍ଷରୁ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ବ୍ୟତିକ୍ରମ ପାଇଁ ଗ୍ରାମାଞ୍ଚଳର ଲୋକମାନେ ଏହି ଶିବିର ସମ୍ପର୍କରେ ଜାଣିପାରିନଥିଲେ। ମାତ୍ର 48ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଓ ଏସ୍ପି ନୀତିଶେଖର ଅଭିଯୋଗ ଶୁଣି ସମାଧାନ କରିଥିଲେ। ପ୍ରଶାସନ ପକ୍ଷରୁ ଏପରି ଅବ୍ୟବସ୍ଥା ପାଇଁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ପଚାରିବାରୁ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିବା ସହିତ ଜନଶୁଣାଣି ଶିବିର ପୂର୍ବରୁ ଠିକ୍ ଭାବରେ ପ୍ରଚାର ପ୍ରସାର କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ତାକୁ ଆମେ ଦେଖିଲୁ ଯେ ସେ ପ୍ରକୃତରେ ଭତ୍ତା ପାଇବା ଯୋଗ୍ୟ, ମାନେ ତାର ଯେଉଁ ବିକଳାଙ୍ଗ ଯେଉଁ ଅବସ୍ଥାରେ ଅଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲୁ। ବିଡ଼ିଓ ଆଉ ସଲଟ୍ରେଟର ତାର ଭତ୍ତା ସାଙ୍କସନ୍ କଲେ। ଆମେ ଚେୟାରମ୍ୟାନଙ୍କ ମାଧ୍ୟମରେ ତାକୁ ଆଜି ଏଇଠି ଭତ୍ତା ପ୍ରଦାନ କଲୁ। ଆଉ ଅନ୍ୟାନ୍ୟ ଯେଉଁ ଆସୁଛି ଗ୍ରିଭାନ୍ସ, ଆମେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କୁହାହେଉଛି ଯେଉଁଗୁଡ଼ିକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାକୁ ଆମେ ନିର୍ଦ୍ଦେଶ ଦେଉଛୁ।